ଏକ ଜଙ୍ଗଲରେ ରିନୁ ଚଢ଼େଇ ଗୋଟିଏ ଘର କରି ରହୁଥିଲା। ରିନୁ ଚଢ଼େଇର ଘର ଠାରୁ କିଛି ଦୂରରେ ମିଟୁ ଶୁଆର ଘର ଥିଲା। ସେ ଦୁଇ ଜଣ ରିନୁ ଆଉ ମିଟୁ ଖାଇବା ଆଣିବାକୁ ଯାଉଥିଲେ। ମିଟୁ ଆସେ ଖାଇବା ଆଣିବାକୁ ଯିବା, ମୋ ଝିଅ ଏକୁଟିଆ ଅଛି, ଜଲ୍ଦି ଆସିବା ହାରି। ହଁ ଚାଲ। ରିନୁର ଗୋଟିଏ ଝିଅ ଥିଲା, ଆଉ ତାର ସ୍ୱାମୀ ଅନ୍ୟ ଏକ ଜଙ୍ଗଲରେ କାମ କରେ, ଆଉ ମିଟୁ ଶୁଆ ଏକୁଟିଆ ରୁହେ। ରିନୁ ଆଉ ମିଟୁ ଏମିତି ଉଡ଼ି ଉଡ଼ି ଯାଉଥାନ୍ତି। ବାଟରେ ଗୋଟିଏ ଗଛ ପଡ଼ିଲା। ସେହି ଗଛରେ ଟିକି ଚଢ଼େଇ ଘର କରି ରହୁଥାଏ। ଆରେ ଟିକି, ତୁ କ'ଣ ଆଜି ଖାଇବା ଆଣିବାକୁ ଯିବୁନି କି? କଥା କ'ଣ ଏଠି ବସିଛୁ? ନା ମ, ଆଜି ପାଇଁ ମୋ ଘରେ ଖାଇବା ଅଛି, ମୁଁ କାଲି ଯିବି ଖାଇବା ଆଣିବାକୁ, ତମେ ଯାଅ। ହଁ ହଉ। ଆମେ ଖାଇବା ଆଣିବାକୁ ଯାଉଥିଲୁ ତ ମୁଁ ଭାବିଲି କି ତତେ ଡାକିଦେବି, ସେଥିପାଇଁ ପଚାରୁଥିଲି। ସେ ତ ମନା କରୁଛି। ହଉ ଚାଲ ଆମେ ଯିବା, ସେପଟେ ଡେରି ହେଇଯିବ। ଏମିତି କହି ରିନୁ ଓ ମିଟୁ ଟିକି ଘରୁ ଚାଲିଗଲେ। ଆଉ କିଛି ବାଟ ଗଲା ପରେ ତାଙ୍କୁ କିଛି ଦାନା ମିଳିଲା। ସେଇ ଦାନାକୁ ନେଇ ସେ ଦୁଇ ଜଣ ଘରକୁ ଚାଲିଗଲେ। ସେମାନେ ଘରକୁ ଫେରିଲା ବେଳକୁ ସନ୍ଧ୍ୟା ହେଇଯାଇଥାଏ। ଆଉ କ'ଣ ବା କରିବେ, ଖାଇବା ଖାଇଦେଇ ସମସ୍ତେ ଶୋଇପଡ଼ିଲେ। ତାପରେ ଗୋଟିଏ ସୁନ୍ଦର ନୂଆ ସକାଳ ଆସିଲା। ରିନୁ ତା ଝିଅକୁ ଡାକିଲା ଉଠିବାକୁ। ତା ଝିଅର ନାଁ ମିନୁ ଥିଲା। ମିନୁ, ଏ ମିନୁ, ଶୋଇଛୁ କ'ଣ? ଉଠିପଡ଼, ସକାଳ ହେଲାଣି ପରା। ସେତିକି ବେଳକୁ ଗୋଟିଏ ପାରା ଆସି ଦୁଆରେ ଡାକିବାକୁ ଲାଗିଲା। ସେଇ ପାରାର ନାଁ ଟିକୁ ଥିଲା। ଏଇ ଘରେ କିଏ ଅଛନ୍ତି କି? ମୋତେ ଟିକେ ସାହାଯ୍ୟ କର, ମୁଁ ବହୁତ ଅସୁବିଧାରେ ଅଛି। ଟିକୁ ପାରାର ଡାକ ଶୁଣି ରିନୁ ଧାଇଁ ଆସିଲା। ଆରେ ତୁମେ କିଏ? ମୋତେ କାହିଁକି ଡାକୁଛ? ମୋ ନାଁ ଟିକୁ, ମୁଁ ଅନ୍ୟ ଏକ ଜଙ୍ଗଲରୁ ଆସିଛି। ତୁମେ ମୋତେ ଟିକେ ସାହାଯ୍ୟ କରିବ? ହଁ, କାହିଁକି ନୁହେଁ, କ'ଣ ହେଇଛି ତୁମର? ସେପଟେ ମୋ ଛୁଆମାନେ ଭୋକରେ ଆଉଟୁ ପାଉଟୁ ହେଉଛନ୍ତି। ଆମ ଜଙ୍ଗଲରେ କିଛି ବି ଖାଇବା ନାହିଁ, ଖାଇବା ସବୁ ସରିଯାଇଛି। ନା କେଉଁଠି କିଛି ଫଳ ଅଛି, ନା କେଉଁଠି କିଛି ଦାନା। ଆମେ କ'ଣ କରିବୁ? ଆଉ କେମିତି ବଞ୍ଚିବୁ? ଯାହା ଖାଇବା ଥିଲା 2 ଦିନ ହେଲା ଖାଇ ଖାଇ ସରିଗଲାଣି। ଟିକୁର ଏହି କଥା ଶୁଣି ରିନୁ ଭାରି ମନ ଦୁଃଖ କଲା। ସେ ମନେ ମନେ ପାରାକୁ ସାହାଯ୍ୟ କରିବ ବୋଲି ଭାବିଲା। ଏ ମା, ସତରେ ଏମିତି ଘଟିଯାଇଛି? ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି, ରୁହ ମୁଁ କିଛି ଦାନା ନେଇ ଆସୁଛି। ଏମିତି କହି ରିନୁ ଘରୁ କିଛି ଦାନା ଆଣିବାକୁ ଗଲା। ସେତିକି ବେଳକୁ ମିନୁର ନିଦ ଭାଙ୍ଗିଗଲା। ସେ ଉଠି ପଡ଼ିଲା। ମା, ଏ ମା, ଇଏ କ'ଣ? ତୁମେ ଦାନା ନେଇ କୁଆଡ଼େ ଯାଉଛ? ହଁ, ଜଣେ ଅଙ୍କଲ ଆସିଛନ୍ତି। ତାଙ୍କ ଜଙ୍ଗଲରେ କିଛି ବି ଖାଇବା ନାହିଁ। ଏଇ ଦାନା ମୁଁ ତାଙ୍କୁ ନେବା ପାଇଁ ଦେଉଛି। ହଁ ଚାଲ, ମୁଁ ବି ତୁମ ସାଙ୍ଗରେ ଯିବି। ହଉ ଆସେ। ତାପରେ ମା ଝିଅ ଟିକୁ ପାଖକୁ ଆସିଲେ। ଖାଇବା ଦାନା ଦେଖି ଟିକୁ ତ ବହୁତ ଖୁସି ହୋଇଗଲା। ଯାହା ହେଉ, ମୋ ଛୁଆମାନେ ଆଜି ପେଟ ପୂରା ଖାଇବା ଖାଇବେ। ଏଇ ନିଅ ଦାନା, ୟାକୁ ନେଇ ତୁମେ ତୁମ ଘରକୁ ଚାଲିଯାଅ, ଆଉ ତୁମ ଛୁଆମାନଙ୍କୁ ଖାଇବାକୁ ଦେଇଦେବ। ଆଉ କିଛି ଦରକାର ହେଲେ ମୋ ପାଖକୁ ଆସିବ। ତୁମକୁ ବହୁତ ବହୁତ ଧନ୍ୟବାଦ, ଏବେ ମୁଁ ଯାଉଛି। ଏମିତି କହି ଟିକୁ ତା ଘରକୁ ଚାଲିଗଲା। ମା, ତୁମେ ଆଜି ବହୁତ ଭଲ କାମ କରିଛ, ମୁଁ ଆଜି ବହୁତ ଖୁସି ଅଛି। ଏମିତି ମା ଝିଅ କଥା ହେଉଥାନ୍ତି। ସେପଟେ ଟିକୁ ପାରା ଖାଇବା ନେଇ ଘରେ ପହଞ୍ଚିଗଲା। ପାରାକୁ କାଳିକାଉ ଦେଖିନେଲା। ଆରେ ଟିକୁ କ'ଣ କେଉଁଠୁ ଖାଇବା ଆଣୁଛି? କିଏ ଦେଉଛି ତାକୁ? ମୁଁ କାଲି ଲୁଚି ଲୁଚି ଦେଖିବି, ଆଉ ତା ପଛେ ପଛେ ଯିବି, ଦେଖିବି ସିଏ କ'ଣ କରୁଛି, ଆଉ ତାକୁ ଖାଇବା କିଏ ଦେଉଛି। ତା ପରଦିନ କାଳିକାଉ ଲୁଚିକି ରହିଲା, ଦେଖିବ କି ପାରା କୁଆଡ଼େ ଯାଉଛି ବୋଲି। ସିଏ ତା ପଛେ ପଛେ ଯିବ। ତାପରେ ପାରା ବାହାରିଗଲା ରିନୁ ଚଢ଼େଇ ଘରକୁ। କାଳିକାଉ ତା ପଛେ ପଛେ ଗଲା। ଯେମିତି ଟିକୁ ପାରା କାଳିକାଉକୁ ନ ଦେଖିପାରେ, ସେମିତି ସେ ତା ପଛେ ପଛେ ଲୁଚି ଲୁଚି ଗଲା। ଟିକୁ ପାରା ଯାଇ ରିନୁ ଚଢ଼େଇ ଘରେ ପହଞ୍ଚିଲା। ଆରେ ଟିକୁ, ତୁମେ ପୁଣି ଆସିଛ? କ'ଣ କିଛି ଅସୁବିଧା ହେଇଛି କି? ନା ମ, ଏମିତି ବୁଲିବାକୁ ଆସିଥିଲି। ଆଉ ମୁଁ କ'ଣ କହୁଥିଲି କି, ମୁଁ ତୁମ ଘର ପାଖରେ ଘରଟିଏ ତିଆରି କରି ରୁହନ୍ତି, କ'ଣ ତୁମେ ରାଜି ଅଛ? ହଁ, ଇଏ ଗୋଟେ କଥା ନା, ତୁମେ ଆଜି ହିଁ ଘର ବନେଇ ରୁହ, ତାପରେ ଆମେ ଦୁହେଁ ମିଶିକି ଦାନା ଆଣିବାକୁ ଯିବା। ହଉ, ଏବେ ତୁମେ ଘରକୁ ଚାଲିଯାଅ। ଏଇ ନିଅ, କିଛି ଦାନା ନେଇ ଘରକୁ ଚାଲିଯାଅ, ତୁମ ଛୁଆମାନଙ୍କୁ ଖାଇବାକୁ ଦେଇଦେବ। ଆରେ ଇଏ କ'ଣ ଘରକୁ ଯାଇଛି ଯେ ଯାଇଛି, କ'ଣ କରୁଛି ସେ ଘର ଭିତରେ କେଜାଣି? କିଛି ସମୟ ପରେ ଟିକୁ ପାରା କିଛି ଖାଦ୍ୟ ନେଇ ବାହାରକୁ ଆସିଲା। ଆରେ ଏମିତି ଘଟଣା ତାହେଲେ, ଟିକୁ ଏଇଠୁ ଖାଇବା ନେଇଯାଉଛି। ମୁଁ ବି ଯାଉଛି ଖାଇବା ଏଇ ଘରୁ ମାଗିବି। କାଳି ବହୁତ ମିଛୁଆ ଥିଲା,
ସେ ଯାଇ ରିନୁ ଚଢ଼େଇ ଘରେ ବହୁତ ମିଛ କହି ତାକୁ ଖାଇବା ମାଗିଲା। ଏ ଘରେ କିଏ ଅଛନ୍ତି କି? ହଁ, ତୁମେ କିଏ? ମୋ ନାଁ କାଳି। ମୁଁ 4 ଦିନ ହେଲାଣି କିଛି ବି ଖାଇନି। ମୋତେ କିଛି ଖାଇବାକୁ ଦିଅ। ରିନୁ ତ ଭାରି ଦୟାଳୁ। ସେ କାଳି କଥା ଶୁଣି ତା ମନରେ ଦୟା ଆସିଗଲା। ହଉ, ଟିକେ ରୁହ, ମୁଁ ତୁମ ପାଇଁ ଦାନା ନେଇ ଆସୁଛି। ରିନୁ ଘର ଭିତରକୁ ଚାଲିଗଲା ଖାଇବା ଆଣିବାକୁ। ଏପଟେ କାଳି କାଉ ମନେ ମନେ ଭାବୁଥାଏ, ଆରେ ଯାହା ହଉ ମୋତେ କିଛି ଖାଇବା ମିଳିଯିବ। ଏତିକି କହିସାରିଲା ବେଳକୁ ରିନୁ ଚଢ଼େଇ ଖାଇବା ନେଇ ଆସିଲା। ଆରେ ୟା ପାଖେ କ'ଣ ଖାଲି ଦାନା ଅଛି? ଯଦି ଆଇଁଷ ଟିକେ ଥାଆନ୍ତା ଭଲ ହେଇଥାନ୍ତା। ହଉ ଛାଡ଼, ଯାହା ମିଳୁଛି ଚଳେଇଦବା। ତାପରେ ରିନୁ ଦାନା ନେଇ କାଳି କାଉକୁ ଦେଲା। ଏଇ ନିଅ, ଖାଇ ନେବ। ଏବେ ତୁମେ ଘରକୁ ଚାଲିଯାଅ। ତା ପରଦିନ ଟିକୁ ପାରା ତାର ଛୁଆକୁ ନେଇ ଘର କରି ରହିଲା। ମିଟୁ ଶୁଆ ଏଇସବୁ ଦେଖି ସହି ପାରିଲାନି। ତେଣୁ ମିଟୁ ରିନୁ ପାଖକୁ ଆସିଲା। ଆରେ ରିନୁ, ତୁ କ'ଣ ଆଉ ମୋ ସାଙ୍ଗରେ ଖାଇବା ଆଣିବାକୁ ଯାଉନୁ? କ'ଣ ହେଇଛି ତୋର? ଆଉ ଏ ପାରା କିଏ? ଏଠି କାହିଁକି ରହୁଛି? ସେ କିଏ ନ ଜାଣି ତୁ ତାକୁ ତୋ ଘର ପାଖରେ ରହିବାକୁ ଦେଇଛୁ? ସେ ଭଲ ନୁହଁ, ସେ ବହୁତ ଖରାପ। ଆରେ ନା ନା, ସିଏଟି, ତା ନାଁ ଟିକୁ। ସେ ବହୁତ ଭଲ। ଏହା ଶୁଣି ମିଟୁ ରାଗିଗଲା। ଆରେ ଏଇ ପାରା ମୋ ସାଙ୍ଗକୁ ତା ଆଡ଼କୁ ନେଇଗଲାଣି। ନା, ମୋତେ କିଛି କରିବାକୁ ପଡ଼ିବ, ନହେଲେ ରିନୁ ଆଉ ମୋ ସହିତ ମିଶିବନି। ହଁ, ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଗଲା। ମୁଁ କିଛି ଗୋଟେ କରିକି ଏଇ ପାରାର ମୁଣ୍ଡରେ ଦୋଷ ଦେଇଦେବି। ହଁ, ଯେତେବେଳେ ଏଇ 2 ଜଣ ଖାଇବା ଆଣିବାକୁ ଯିବେ, ସେହି ସମୟରେ ମୁଁ ରିନୁର ଛୁଆକୁ ତଳକୁ ପକାଇଦେବି। ତାପରେ ଏଇ ପାରା ଛୁଆର ନାଁ ଦେଇଦେବି। ହଁ, ମୁଁ ସେଇଆ ହିଁ କରିବି। ମିଟୁ ସେଇ ସୁଯୋଗକୁ ଅପେକ୍ଷା କଲା। ଭାବୁ ଭାବୁ ସେଇ ଦିନ ଆସିଗଲା। ଦିନକର କଥା, ରିନୁ ଓ ଟିକୁ ପାରା ଦୁହେଁ ତାଙ୍କ ଛୁଆମାନଙ୍କୁ ଘରେ ଛାଡ଼ି ଖାଇବାକୁ ଆଣିବାକୁ ଚାଲିଗଲେ। ସେହି ସମୟରେ ମିଟୁ ଆସି ରିନୁର ଛୁଆକୁ ତଳକୁ ପକାଇଦେଲା। ଆଉ ରିନୁର ଛୁଆ ତଳେ ପଡ଼ି ବେହୋସ ହୋଇଗଲା। କିଛି ସମୟ ପରେ ରିନୁ ଚଢ଼େଇ ଆଉ ଟିକୁ ପାରା ଦୁହେଁ ଖାଇବା ନେଇ ଚାଲି ଆସିଲେ। ରିନୁ ଆସି ଦେଖେ କି ମିନୁ ତଳେ ପଡ଼ିଛି। ଆରେ ଇଏ କ'ଣ ହେଲା? ମୋ ଝିଅର କ'ଣ ହେଇଛି? ସିଏ ଏମିତି କ'ଣ ପାଇଁ ତଳେ ପଡ଼ିଛି? ତାକୁ କିଏ ଏମିତି କରିଛି? ସେହି ସମୟରେ ମିଟୁ ଆସିଗଲା। ରିନୁକୁ ମିଛ ସତ କହିଲା। ଦେଖେ, ଏଇ ପାରାର ଛୁଆ ଅଛି। ତା ମାନେ ଏଇ ଛୁଆ ହିଁ ତୋ ଛୁଆକୁ ତଳେ ପକାଇ ଦେଇଛି। ଦେଖିଲୁ ତ, ଯାହାକୁ ତୁ ସାଙ୍ଗ ବୋଲି ଭାବିଥିଲୁ, ସେ ଆଜି କ'ଣ କଲା? ତୋ ଛୁଆର ଜୀବନ ନେଇଗଲା। ନା ନା ମିଟୁ, ତମେ ଏମିତି କ'ଣ କହୁଛ? ମୋ ଛୁଆ ତ ଉଡ଼ିବା ଶିଖିନି, ସେ ଏମିତି କେମିତି କରିବ? ଟିକୁର ଏ କଥା ଶୁଣି ରିନୁ ମିଟୁ ଉପରେ ବହୁତ ଜୋରେ ରାଗିଗଲା। ସେ ମନେ ମନେ ଭାବିଲା କି ଏହି କାମ ମିଟୁର ହିଁ ହେଇଥିବ। ଆରେ ମିଟୁ, ତୋର ଏସବୁ ନାଟ ନୁହେଁ ତ? ସତ ସତ କହ। ନା ନା, ମୁଁ କିଛି ଜାଣିନି। ତୁ ବା ମୋତେ ସେଦିନ ଟିକୁ ପାରା ନାଁରେ ଇଆଡ଼ୁ ସିଆଡ଼ୁ କହୁଥିଲୁ, ଆଉ ଆଜି ଜାଣିନୁ ବୋଲି କ'ଣ କହୁଛୁ? ତା ମାନେ ତୁ ଏଇ କାମ କରିଛୁ? ସତ କହ, ନହେଲେ ତୋତେ ଏଇଠି ମାରିଦେବି। ନା ନା, ତୁ ମୋତେ ମାରେନି, ମୁଁ ସବୁ ସତ କଥା କହୁଛି। ହଁ, ମୁଁ ଏଇସବୁ କାମ କରିଛି। ତୁ ମୋ ସାଙ୍ଗରେ ଭଲରେ ମିଶୁନୁ ବୋଲି ସେଥିପାଇଁ ମୁଁ ଏଇସବୁ କାମ କରିଛି। କ'ଣ ହେଲା? ତୁ ମୋ ଛୁଆକୁ ଏମିତି କରିଛୁ? ମାରିଦେବି ତତେ, ଆଜି ତତେ ଛାଡ଼ିବିନି। ଏମିତି କହି ରିନୁ ମିଟୁକୁ ଛୁରୀ ମାରିଦେଲା। ମିଟୁ ସେଇଠି ପଡ଼ି ମରିଗଲା। ରିନୁ ତା ଛୁଆକୁ ବର୍ଷାକୁ ନେଇଗଲା। କିଛି ସମୟ ପରେ ମିନୁର ହୋସ୍ ଆସିଲା। ମା, ମା, ମୋତେ ସେ ମିଟୁ ଆଣ୍ଟି ତଳକୁ ପକାଇ। ହଁ, ହଉ, ମୁଁ ସେ ମିଟୁକୁ ତାର ଶାସ୍ତି ଦେଇଦେଇଛି। ତୁ ଆଉ ଡରେନି, ତୋର ଆଉ ସେ କିଛି ବି କରିବନି। ତାପରେ ରିନୁର ଛୁଆ ଆଉ ଟିକୁ ପାରାର ଛୁଆ ଦୁହେଁ ବହୁତ ଭଲ ସାଙ୍ଗ ହୋଇ ମିଳିମିଶି ରହିଲେ।